ଲାଗୁଛି କାହା ଭଲ ଲାଗୁଛି କାହିଁ ହାତ ଟେକିଲ ଆଚ୍ଛା ଏଇ ଯୋଉ କୁନି କୁନି କଳାକାର ମାନେ ସେମାନେ ନିଜ ଦକ୍ଷତାର ସହିତ ଆପଣଙ୍କ ଆଗରେ ଏତେ ଲୋକ ସାମ୍ନାରେ ତ ତାକେ ଛିଡାଇ ପାରିଛନ୍ତି ତାର ଧୈର୍ଯ୍ୟ ତାର ସାହସକୁ ମାନିବାକୁ ପଡିବ ଅତି ସୁନ୍ଦର ହିମାଳୟ ପବନ ବହି ଘନ ଘନ ସାୟନ କୁହୁଡି ଭରା ହିମାଳୟ ପବନ ବହି ଘନ ଘନ ସାୟନ କୁହୁଡି ଭରା ମନ ଚାହେଁ ଆଜି ନିଆର ସୁହାଗ କୁସୁମ ସେଜରେ ଭରା ତେବେ ଚଲନ୍ତୁ ଦର୍ଶକ ବନ୍ଧୁ ଏହି ବିଦ୍ୟାଳୟର ଅତି ପୁରୁଣା ଛାତ୍ର ଯିଏକି ଏହି ସ୍କୁଲ ବିଷୟରେ ଅତି ସୁନ୍ଦର ଗୋଟେ କବିତା ଆପଣ ମାନଙ୍କୁ ଶୁଣାଇବେ ବର୍ତ୍ତମାନ ମୁଁ ସେହି ଛାତ୍ର ଶ୍ରୀକାନ୍ତ ଭାଇକୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ ତାପରେ ଜୋର ଜୋର କରତାଳି ଦେବା ବର୍ତ୍ତମାନ ଆପଣ ମାନଙ୍କ ଗହଣରେ ଶ୍ରୀକାନ୍ତ ଭାଇ ଯିଏକି ଏହି ବିଦ୍ୟାଳୟର ଗୋଟେ ପୁରାତନ ଛାତ୍ର ଏବଂ ଏହି ବିଦ୍ୟାଳୟ ଉପରେ ନେଇ ସେ ଅତି ସୁନ୍ଦର ଏକ କବିତା ଲେଖିଛନ୍ତି ସେ ଆପଣମାନଙ୍କୁ ଶୁଣାଇବେ ଗୋଟେ ଜୋର ଜୋର କରତାଳି ଦେବା धन्यवाद मो विद्यालय अतिथि नुहे तथापि तोर सब कार्य पाखक आसु अतिथि नुहे तथापि तोर सब कार्य पाखक आसु वक्ता नुहे तथापि तो विषय आसिले बहुत किछि कहूछु श्रोता नुहे तथापि तो कथा पढ़िले मन देई सुनुछु कर्मठ नुहे तथापि तो काम आगबरा होउछि तर्कवादी नुहे तथापि तू शिक्षार एंतुड़ी चाल बोली कहूची काल्पनिक नुहे तथापि तू सप्ताश्चर्य मध्यरु गोटे बोली कल्पना कहूची लेखक नुहे तथापि लेखारे तो असीम परिचय देउची तरुण पारिनी पारुनी पारिबिनी मुकेबे सुजी तरुण पारिनी पारुनी पारिबिनी मुकेबे सुजी तो पाखे पाखे थिबी कुआड़े न जाई हजी जेते बेले दरकार पड़िबो पारिबु मते तू खोजी जेते बेले दरकार पड़िबो पारिबु तू मते खोजी सदा सर्वदा रहिथिबी तो पाखे मु पुरातन छात्र छाजी सदा सर्वदा रहिथिबी तो पाखे मु पुरातन छात्र छाजी धन्यवाद।